ହ୍ୟାଲୋ, ନମସ୍କାର। ମୁଁ ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବଡ଼ି ତରକାରୀ କେମିତି ରାନ୍ଧିବେ ଆମ ଲୋକାଲରେ, ସେମିତି ମୁଁ ରାନ୍ଧିକି ଦେଖେଇବି। ତ ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଆସୁଛନ୍ତି, ତ ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ, ଆଉ ଭଲ ନ ଲାଗିଲେ ଡିସଲାଇକ୍ କରିବେ। ତ ଫାଷ୍ଟରେ ଆମେ ବଡ଼ି ତରକାରୀ କେମିତି ରାନ୍ଧିବା, ସେଥିପାଇଁ ଫାଷ୍ଟ ମୁଁ କାଟି ଦେଉଛି ପିଆଜ। ଏମିତି ଛୋଟ ଛୋଟ କରି କାଟିଦେବ ଆଉ ପିଆଜ ରେଡ଼ି। ତାପରେ ଟମାଟୋକୁ ଏମିତି ତାର କାଟିକି ତାର 4 5ଟା କରି କାଟିଦେବ। ତାପରେ ମୁଣ୍ଡ ଟିକେ ଅଲଗା କରି କାଢ଼ିଦେବ, ତାର ଯେଉଁ ମଝିରେ ଥିବ ସେଇଟା କାଢ଼ିଦେବ। ସବୁ ଏମିତି ଛୋଟ ଛୋଟ କରି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ଏମିତି କରିଦେଉଛି ମୁଁ, ଆଉ ଟିକେ ଇଜି ହେବ ରାନ୍ଧିଲା ବେଳକୁ, ଆଉ ସେମିତି କିଛି ନଥିବ ବୋଲି। ଆଉ କେଉଁଟାର କେମିତି ତାର କାଢ଼ି ଦେଇକି ସବୁ ଭଲ ଭଲଟା ଯାକ ଏଇଟା ଟିକେ କାଟିକି ରଖିଦେଇକି ତାକୁ ଯେତିକି ବେଳେ ବଡ଼ି ବସେଇବ ନା, ତା ସହିତ ଏଇଟା ଟିକେ କେମିତି ଗ୍ରାଇଣ୍ଡର କରିକି ଠିକ୍ଠାକ୍ ରହିବ। ତ ଏବେ ଦେଖ, ଆମେ କଢ଼େଇ ବସେଇ ଦେଇଛୁ ଚୁଲିରେ, ଆଉ ଏହାକୁ ଏବେ ଟିକେ ଗରମ ହେବ। ପାଣି ଦେଖ ଶୋଷିଗଲା ପରେ ଚୁଲି ଅନ୍ କରିଦେବ। ଅନ୍ କଲା ପରେ ପାଣି ଶୋଷିବ, ତାପରେ ଟିକେ ତେଲ ପକାଇଦେବା। ତେଲ ପକାଇ ଦେଲା ପରେ ତେଲ ଗରମ ହେଉଛି, ଫୁଟ ଫୁଟ ଫୁଟୁଛି ହେଲେ ତା ଦେହରେ ଯେଉଁ ପିଆଜ କାଟିଛି ସେଇଟା ପକାଇଦେବା। ଦେଖ, ମୁଁ ପକାଇଦେଲି। ପିଆଜ ପକାଇଲା ପରେ ଟିକେ ଘାଣ୍ଟି ଦେବା। ପିଆଜରେ ଟିକେ ତେଲ ପଡ଼ିଲେ ଟିକେ ଭଲ। ତ ଏଠି ଘାଣ୍ଟି ଦେଲି, ଟିକେ ଘାଣ୍ଟି ଦେଉଛି। ଆଉ ୟା ଏମିତି ସିଝିଲା ଭିତରେ ପିଆଜ ଯେମିତି ସିଝିଯିବ, ଅଳ୍ପ ସିଝିଥିବ, ତା ଦେହରେ ତାକୁ ଏବେ ଆମେ ପକାଇବା ଗୋଟେ ଅଧା ଚାମଚ ମରିଚ ଗୁଣ୍ଡ। ମରିଚ ଗୁଣ୍ଡ, ଆମେ ରାଗ ଖାଉନୁ ତ, ହେଲେ ମରିଚ ଗୁଣ୍ଡ ଟିକେ ପକାଇଦେଲି। ତାପରେ ଏବେ ଟିକେ ଆହୁରି ହଳଦୀ ଗୁଣ୍ଡ ପକାଇବା। ଦେଖ, ଟିକେ ଜଷ୍ଟ ପକାଇଦେବା। ଏବେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଦୁଇଟା ମିଶିଲା, ପୋଡ଼ିଯିବ, ବେଗି ବେଗି ବନେଇବାର ଅଛି। ତ ଏବେ ଘାଣ୍ଟି ଦେଲି। ଏବେ ଯେଉଁଟା ଘାଣ୍ଟି ଦେଇଛି ନା, ଏବେ ଯେଉଁ ପେଷ୍ଟ ବନେଇଛୁ ଟମାଟୋ ଗ୍ରାଇଣ୍ଡର କରିକି, ସେଇଟା ଦେହରେ ଢାଳିଦେବା। ଆମେ ତ ଝୋଳ ଖାଇବୁ, ହେଲେ ଟମାଟୋ ଏମିତି ପକାଇଦେଲୁ ତ ଟିକେ ସିଝିବ। ଏବେ ଗୋଟେ 2 ମିନିଟ୍ ଯାଏ ଏମିତି ଘାଣ୍ଟି ଘାଣ୍ଟି ଥିବାର ଅଛି। ଏମିତି ଘାଣ୍ଟୁଥିଲେ ସେ ଯେଉଁ କଞ୍ଚା ଥିବ ସେଇଟା ଟିକେ ଶୁଖିଯିବ। ତାପରେ ଘାଣ୍ଟି ଦେଉଛି ନେଇକି ଆ ଦେହରେ ଆଗରୁ ବଡ଼ି ବତୁରେଇକି ରଖିଦେଇଥିବ, ଫୁଲିଥିବ, ସେଟାକୁ ଆ ଦେହରେ ପକାଇବା। ଏବେ ଭଲରେ ଧୋଇବାର ଅଛି, ନହେଲେ ଗନ୍ଧବ ସେଇଟା। ଏବେ ଦେଖ, ମୁଁ ରଖିଦେଇଛି, ଆକୁ ମୁଇଁ ଆ ଦେହରେ ପକାଇଦେଲି। ଏବେ ଭଲରେ ଟିକେ ଘାଣ୍ଟି ଦେବ, କାହିଁ ମାନେ ସେଇଟା ଭଲ ଟିକେ ବଡ଼ି ବଡ଼ି ଗନ୍ଧବ ତ, ହେଲେ ଇଏ ଯେଉଁ ବଡ଼ି ତାକୁ ଭଲରେ ଘାଣ୍ଟି ଦେବା। ମୁଁ ଘାଣ୍ଟି ଦେଲି। ଏବେ ତାର ନେଇକି କଞ୍ଚା ଯେଉଁ ଜିନିଷ ଥିଲା, ଯେଉଁ ଗନ୍ଧ ଥିଲା, ସେଟା ସବୁ ପଳେଇବ। ଭଲରେ ଘାଣ୍ଟିକି ତାକୁ ଟିକେ ସିଝେଇ ଦେଲେ ଏବେ କେତେ ମିନିଟ୍ ପାଇଁ ଛାଡ଼ିଦେବା। ଦେଖ, ଏବେ ଦେଖ ହେଇଗଲାଣି। ଆଉ କେତେ ମିନିଟ୍ ହେଲା ପରେ ଦେଖ ଗନ୍ଧ ନାହିଁ। ଏବେ ଟିକେ ପାଣି ପକାଇଦେବ। ଯେଉଁ ଟମାଟୋ ଯେଉଁଟା ଥିଲା ନେଇକି, ସେଇଟା ନେଇକି ଆ ଦେହରେ ପକାଇଦେଲି। ପକାଇଦେଲା ପରେ ଟିକେ ଧଳା ଧଳା ଦିଶୁଛି, ହେଲେ ନା ସିଝିଲା ପରେ ଟିକେ ଫୁଟିକି ଆସିବ, ସେତେବେଳେ ଟିକେ ଭଲ ଦେଖାଯିବ। ଏମିତି ଘାଣ୍ଟିକି ଛାଡ଼ିଦେଲି ତ ହେଇଗଲା। ଆଉ ଯେତିକି ପାଣି ଢାଳିବା କଥା ନା, ଏବେ ଏକା ଢାଳି ଦେଇଥିଲେ ଯଦି ମିଶିକି ଫୁଟିବ ତ ଭଲ ଲାଗିବ। ପାଣି ଆମକୁ ଏତିକି ଝୋଳ ଦରକାର ହେଲେ, ଏତିକି ଝୋଳ ଦରକାର ହେଲେ ତା ଦେହରେ ଏବେ ମିଶିଯିବ। ତ ମସଲା ଆଉ ଟିକେ ପକାଇ ଦେଇକି ତାକୁ ମସଲାରେ ତାପରେ ଲୁଣ ବି ପକାଇଦେବା। ସବୁ ମିଶିକି ଫୁଟିବ ହେଲେ ଲୁଣ ବି ପକାଇଦେଲି। ତାକୁ ଯେତିକି ଦରକାର ସେତିକି ଲୁଣ ପକାଇଦେଲି। ଏବେ ତାକୁ ଭଲରେ ଟିକେ ଘାଣ୍ଟିକି ମିଶିବା ପର୍ଯ୍ୟନ୍ତ, ଯେଉଁ କଞ୍ଚା ପାଣି ପକାଇଛୁ ନା, ସେଇଟା ସିଝିବା ପର୍ଯ୍ୟନ୍ତ। ଦେଖ, ପାଣି ପାଣି ସବୁ ଝୋଳ ହେବ, ସେଥିପାଇଁ ତାକୁ ବନ୍ଦ କରିକି ରଖିଦେଲି। ହେଲା କେତେ ସମୟ ପରେ, ଆଉ ଦେଖ, ଗୋଟେ 10 ମିନିଟ୍ ପରେ ଦେଖୁଛି କି ଏମିତି ପୁରା ହେଇଗଲାଣି। ପାଣି ଯେଉଁଟା କଞ୍ଚା ପାଣି ଥିଲା, ସେଇଟା ତା ଦେହରେ ଲାଗିଗଲାଣି। ତାକୁ ସେ ଝୋଳ ଯେଉଁଟା ଟମାଟୋ ସବୁ ମିଶି ଯାଇଛି, ହେଲେ ଭଲ ଟେଷ୍ଟ ଲାଗିବ ଖାଇଲେ। ହେଲେ ଏମିତି ଆମେ କରି ଖାଉଛୁ। ହେଲେ ଆମର ଏମିତି ଯଦି ଭଲ ଲାଗୁଛି ତ ରାନ୍ଧିକି ଖାଅ। ଏବେ ଆମେ ବନେଇଦେଲୁ ବଡ଼ି ଝୋଳ। ଏଟାକୁ ବଡ଼ି, ସେ ଉପରଟା ତ ବଡ଼ି ଆଉ ତଳେ ରହିଯାଇଛି ପାଣି, ହେଲେ ବଡ଼ି ଝୋଳ ବନେଇଦେଲୁ। ଏବେ ହେଇଗଲାଣି। ଏବେ ଆକୁ ଆମେ ରେଡ଼ି ତ ହେଇଯାଇଛି, ଆଉ ଆକୁ ବନ୍ଦ କରିଦେବା। ଆମେ ଏମିତି କରିକି ଖାଇବୁ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ଏମିତି ରୋଷେଇ କରି ଭଲ ଲାଗୁଛି ବୋଲେ ସମସ୍ତେ ବନେଇକି ବି ଗୋଟେ ଗୋଟେ ଥର ଟ୍ରାଏ କର, ଆଉ ମୋତେ ବି କହିବ କି କେମିତି ଲାଗୁଛି। ତ ଆମର ରେଡ଼ି ହେଇଗଲାଣି। ଏଇଟା ଆମେ ଏମିତି ଖାଇବୁ ଭାତ ସହିତ। ତ ମୁଁ ଏକା ଏଇଠି ବସିଛି, ଆଉ ମୋର ବଡ଼ି ତରକାରୀ ହେଇଗଲାଣି। ଏତିକି ଭାତ ସହିତ ମୁଁ ଚାଲ ଖାଉଛି। ଆଉ ଏବେ ବି ବନେଇବ କି କ'ଣ ବୋଲେ କେବେ ଟିକେ ଏମିତି ଟ୍ରାଏ କର, କେମିତି ଲାଗୁଛି ଆମ ତରିକାରେ। ଆଉ ଭଲ ଲାଗୁଥିଲେ କହିବେ, ଖରାପ ଲାଗୁଥିଲେ ବି କହିବେ, କମେଣ୍ଟ କରିକି ଜଣାଇବେ। ଆଉ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଆଉ ଗୋଟେ ଲାଇକ୍ ଡିସଲାଇକ୍ ଯାହା ବି କରିବା କଥା କରିଦିଅନ୍ତୁ। Thank you.